ଜଣେ ନାଗରିକ ହିସାବରେ ଓଡ଼ିଶାର ଜାଣିବା ଶୁଣିବା ନାଗରିକ ହିସାବରେ ମୋର ଲିଟିଲ୍ ସଜେସନ୍, ପୋଖତ ଲୋକମାନଙ୍କୁ ଟିକେ ଡାକ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସବୁ ଦଳରୁ ଡାକ, ତାଙ୍କ ମତ ଟିକେ ନିଅ, କ'ଣ କଲେ ବେଟର୍ ହେବ। ତମେ ତ ଠିକ୍ କରି ଆସିଥିଲ, ପ୍ରଥମେ ଲକ୍ଡାଉନ୍ କରିକିରି ଆମେ ବାରମ୍ବାର କହିଲୁ ଯେ ଆପଣ ଯେଉଁମାନଙ୍କୁ ପ୍ରବାସୀ ଓଡ଼ିଆଙ୍କୁ ଆଣିବ ତାଙ୍କୁ ଆଗ ଖାଇବା ପିଇବାକୁ ଦେଇ ସେଇ ରାଜ୍ୟରେ ରଖ, ମେଡ଼ିକାଲ୍ ଟେଷ୍ଟ କର, ଯଦି ରୋଗୀ ଚିହ୍ନଟ ହେଉଛି କରୋନା ଟ୍ରିଟମେଣ୍ଟ କର, ତାପରେ ଆଣି ଓଡ଼ିଆ ମାଟିରେ ତା ମାଟିରେ ଛାଡ଼। କିଛି ଶୁଣିଲନି, ସିନିୟର ଅଫିସରମାନେ ଯେଉଁ ଦାୟିତ୍ୱ ନେଇଥିଲେ ଭଲ କରୁଥିଲେ, ପ୍ରବାସୀ ଓଡ଼ିଆ ଯେଉଁ ଦିନଠୁ ଆସିଲେ କରୋନା ଭର୍ତ୍ତି ହୋଇଗଲା, ସାଙ୍ଘାତିକ ପରିସ୍ଥିତି ଏଇନା। ଏ ଯେଉଁ ଲକ୍ଡାଉନ୍ ସଟ୍ଡାଉନ୍ ଆଜି ହେଇଛି ସମସ୍ତେ ଆମେ ମାନୁଛୁ, ଲାଭ କ'ଣ? ଖଟିକିଆ ମୁଲିଆ ମରିଯାଉଛନ୍ତି, ତିନି ମାସ ହେଇଗଲା, କାମ ନାହିଁ, ଦାମ ନାହିଁ, ଘର ଭିତରେ ବଞ୍ଚିବେ କେମିତି? ଆପଣ କ'ଣ ପରାମର୍ଶ ଦେଉଛନ୍ତି? ପରାମର୍ଶ ହେଉଛି ଆଉ ଏ ସଟ୍ଡାଉନ୍ ଫଟ୍ଡାଉନ୍ ନକରି ରୋଗୀ ଚିହ୍ନଟ କର, ଘର ଘର ବୁଲିକିରି, ବସ୍ତି ବୁଲିକିରି। ତମ ଗଞ୍ଜାମ ଜିଲ୍ଲା ଭର୍ତ୍ତି ଏଇନା 50% ଗଞ୍ଜାମ ଜିଲ୍ଲା, ଡୋର୍ ଟୁ ଡୋର୍ ଯା, ଘର ଘର ଯା, ଓଡ଼ିଶାରେ ଘର ଘର ଯା। କୋଭିଡ୍ ଟ୍ରେନିଂ ଯେଉଁ ସେଣ୍ଟର ହେଇଛି ବଢ଼ା, 15,000 କହିଥିଲ, 20,000 ବଢ଼ା, 20-25,000 ଲୋକଙ୍କୁ ଯଦି ଡେଲି ଟେଷ୍ଟ ହେବ ଖୁବ୍ ହେଲେ 100-150 ବାହାରିବେ, ଟ୍ରିଟମେଣ୍ଟ ହେବ। ଏ ସଟ୍ଡାଉନ୍ ଆବଶ୍ୟକ ନାହିଁ, ଲୋକ ଚାଷବାସ କରିବେ, ଛୋଟ ଛୋଟ ପାନ ଦୋକାନୀ, ଚା ଦୋକାନୀ, ମାଛ ଦୋକାନୀ, ପରିବା ଦୋକାନୀ, ଜଳଖିଆ ଦୋକାନୀ, ଛୋଟିଆ ହୋଟେଲ ବଞ୍ଚିବେ କେମିତି? ଖାଲି ଛୁଟି ସବୁ ବନ୍ଦ।